ମୃତ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଲାଣି 50 ଦିନ। ଏହାରି ଭିତରେ ପୋଲିସ 32 ଦିନ କାଳ ତଦନ୍ତ କଲା, ତାପରେ କ୍ରାଇମବ୍ରାଞ୍ଚ କଲା ମାସେ, କିନ୍ତୁ ଫଳ ମିଳିଲା ଶୂନ। କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲାନି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ଘରୁ ଆଣିଥିବା ବୟାନ, ତା ସହିତ ବିଦ୍ୟାଭାରତୀଙ୍କର ବୟାନ, ତା ସହିତ ପାରଳା ଯାଇ ଯେଉଁ ସବୁ ବୟାନ ଆଣିଥିଲା କ୍ରାଇମବ୍ରାଞ୍ଚ ଟିମ୍, ତାଙ୍କୁ ଅନୁଧ୍ୟାନ କରୁଛି। ଅନୁଧ୍ୟାନ ପରେ ତୃତୀୟ ପର୍ଯ୍ୟାୟ ତଦନ୍ତ ପାଇଁ ନିର୍ଦ୍ଧାରଣ କରାଯିବ। ବିଦ୍ୟାଭାରତୀକୁ ମଧ୍ୟ ସିଏନ୍ ରିକ୍ରିଏସନ୍ ପାଇଁ ପାରଳା ଡକାଯାଇପାରେ। ତା ସହିତ ଡିଏଫ୍ଓ ବିଦ୍ୟାଭାରତୀ ଆଉ ଯିଏ ଥିଲେ ରୁଷିଆ ମନ୍ମଥ କୁମ୍ଭଙ୍କୁ ସାଙ୍ଗରେ ଜେରା କରିପାରେ କ୍ରାଇମବ୍ରାଞ୍ଚ। ତେଣୁ ଜେରା କଲାପରେ, ତୃତୀୟ ପର୍ଯ୍ୟାୟ ଜେରା କଲାପରେ କେଉଁ ନିର୍ଦ୍ଧାରଣରେ ପହଞ୍ଚୁଛି କ୍ରାଇମବ୍ରାଞ୍ଚ ଟିମ୍, ତା ହିଁ ଅପେକ୍ଷା। କାହିଁକିନା ବର୍ତ୍ତମାନ ସୌମ୍ୟଙ୍କ କହିପାରିବା ସୌମ୍ୟଙ୍କ ମୃତ୍ୟୁକୁ ନେଇକି ବହୁତ ଆଡ଼ୁ ବର୍ତ୍ତମାନ ଟୁଇଷ୍ଟ ଆସି ପହଞ୍ଚି ସାରିଲାଣି। ତ ଆମେ କହିପାରିବା ଯେଉଁ ଆଗାମୀ 9 ତାରିଖରେ ଖଇରା ବନ୍ଦ ଡାକରା ମଧ୍ୟ ବିଭିନ୍ନ ସଂଗଠନରୁ ଦିଆଯାଇଛି ସୌମ୍ୟଙ୍କୁ ନ୍ୟାୟ ଦାବିରେ। ଏପଟେ କ୍ରାଇମବ୍ରାଞ୍ଚ ଦରକାର ପଡ଼ିଲେ ବିଦ୍ୟାଭାରତୀ ଡିଏଫ୍ଓଙ୍କର ଲାଏ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରିପାରେ। ତା ସହିତ ରୁଷିଆ ମନ୍ମଥ କୁମ୍ଭ ଯିଏ ରହିଛନ୍ତି ବିଦ୍ୟାଭାରତୀ ଡିଏଫ୍ଓଙ୍କୁ ସାଙ୍ଗରେ ଜେରା କରିବ।